ହାଏ ଫ୍ରେଣ୍ଡସ୍, ଏବେ ସକାଳର ପୂଜା ସରିଗଲା ତ ପୁଅ କ'ଣ ଟିକେ ଖାଇବ, ନର୍ମାଲି ଯେମିତି ସିମେଇ ବନାନ୍ତି ସମସ୍ତେ ସେମିତି ମୁଁ ସିମେଇ କରୁଛି। ସିମେଇ ତ ଅଳ୍ପ ଟିକେ ଭାଜି ହେଇ ଆସିଲାଣି। ତା'ପରେ ସେଇଠି କ୍ଷୀର ପକାଇଦେବା ଆଉ ପାଣି ଦେଇଦେବା। ନର୍ମାଲି ସମସ୍ତଙ୍କ ଘରେ ଯେମିତି ବନାନ୍ତି ମୁଁ ସେମିତି ବନାଉଛି, ଏତେ କରିଆସିନି ଭଲସେ। ଆଉ କାଜୁ କିସମିସ୍ ଥିବ ସେଇଠି ଟିକେ ପକାଇଦେବ, ଆଉ ଟିକେ ଟେଷ୍ଟ ଲାଗେ, ଭଲ ଲାଗେ ଆଉ। ତ କାଜୁ କିସମିସ୍ ସବୁବେଳେ ତ ଆଭେଲେବୁଲ ଘରେ ନଥାଏ। ସିମେଇ ଭାଜି ଆସିଲାଣି, ସେଠି ଆମେ ପାଣି ଢାଳିଦେବା। କ୍ଷୀର ରଖିଥିଲି କାଲିଠୁ ସିଝା କ୍ଷୀରଟା, ଟିକେ ଲୁଣ ପକାଇଦେବା। ହେଇଯିବ ଟିକେ ଲୁଣ, ଫୁଟି ଆସିଲା ବେଳେ ଚିନି ପକାଇକି ଉଲେଇ ଦେବା, ହେଇଯିବ ସିମେଇ ରେଡ଼ି।